ମୁଁ କଟକରେ ଚାକିରି କରେ। କଳ୍ପନା ଛକରୁ ଡେଲି ବସ୍ ଧରିବା ମୋର ଅଭ୍ୟାସ। ଘରୁ ଟିକେ ଜଲ୍ଦି ବାହାରି ବସ୍ଷ୍ଟାଣ୍ଡରେ ଠିଆ ହେବାକୁ ମୋତେ ଭାରି ଭଲ ଲାଗେ। ପ୍ରତିଦିନ ପାଖାପାଖି 15 ମିନିଟ୍ ବସ୍ଷ୍ଟାଣ୍ଡରେ ଠିଆ ହେଲା ଦିନୁ ମୁଁ ଗୋଟେ ବୁଢ଼ୀକୁ ଡେଲି ଦେଖେ। ଭିକ ମାଗେ, ହୋଟେଲ ବାସନ ମାଜି ଦେଇ ଯାହା ପାଇଲା ସବୁ ସାଇତିକି ରଖିଦିଏ। ଅଇଁଠା ପତ୍ର ଖୁଣ୍ଟିଇ ଖାଏ, କିନ୍ତୁ ଅନ୍ୟ ଗରିବ ପିଲାମାନଙ୍କୁ ନିଜ ପଇସାରୁ ପେଟ ପୂରେଇ ଖାଇବାକୁ ଦିଏ। ଏହି କଥା ଗୁଡ଼ାକ ଦେଖିକି ମୋ ମନରେ ଅନେକ ପ୍ରଶ୍ନ ଆସେ। ଭାବେ, ହଉ ଛାଡ଼, ପାଗଳିଟା ହୋଇଥିବ ବୋଧେ। ଗତ କିଛି ଦିନ ହେବ ସେ ବୁଢ଼ୀକୁ କାହିଁ ଦେଖିନି। ମନେ ମନେ ମୁଁ ତାକୁ ଭାରି ଖୋଜେ। ପାଖାପାଖି 10 ଦିନ ପରେ କେଜାଣି କେଉଁ ଶୂନ୍ୟବାଣୀ ମୋ କାନରେ ବାରମ୍ବାର ପଚାରିବାକୁ ବାଧ୍ୟ କରି ଚାଲିଲା। ମୁଁ କହିଲି, ବାସ୍, ସିଧା ଯାଉଛି ସେ ହୋଟେଲ ମାଲିକ ପାଖକୁ, ଯେଉଁଠି ସେ ବୁଢ଼ୀ ବାସନ ମାଜେ। ତାକୁ ହିଁ ବୁଢ଼ୀ ବିଷୟରେ ପଚାରିବି। ହୋଟେଲ ମାଲିକ କହିଲା, ହେ, ସେ ଏଠି ବି ଆସିନି। ତମର ଯଦି ଏତେ ଦରଦ ଯାଉଛି, ସେ ବସ୍ତିରେ ତା ଘର। କିଛି ନ ଭାବି ସିଧା ଚାଲିଲି ବସ୍ତି ତା ମୁଣ୍ଡକୁ, ଯେଉଁଠି ବୁଢ଼ୀର ଜରିଟଣା ବାଉଁଶ ଘର। ଭିତରକୁ ପଶି ଦେଖିଲି, ଘରେ କହିଲେ ଗୋଟେ ଛିଣ୍ଡା ମସିଣାଟେ, ତକିଆଟେ ଆଉ ଭଙ୍ଗା ଥାଳିଟେ। ବୁଢ଼ୀ ଶୋଇଥିଲା। ତା ହାତ ଧରି କହିଲି, ଇସ୍ ମାଉସୀ, ତୋତେ ତ ଭୀଷଣ ଜ୍ୱର। ତୁ ଔଷଧ ଖାଇଛୁ? ଉପାସରେ ନାହିଁ ତ? ଆରେ କିଏ ତୁ? କିଏ? ବୁଢ଼ୀ ମୋତେ ଠରେଇ ଠରେଇ ଜାଣିଲା ବୋଧେ। ଧୀର ଗଳାରେ ପଚାରିଲା, ତୁ ଏଠି କେମିତି ରେ ବାପା? ମୁଁ କିଛି ନ ଭାବି ସିଧା ଧାଇଁଲି ମେଡ଼ିସିନ ଆଣିବାକୁ। ତାକୁ ମେଡ଼ିସିନ ଖୁଆଇ ଦେଇ ମୋ ମନରେ ଯାହା ପ୍ରଶ୍ନ ଥିଲା ବୁଢ଼ୀକୁ ସିଧା ପଚାରିଦେଲି। ମାଉସୀ, ଏତେ ଦିନ ହେଲେ ଦେଖୁଛି ତୁ ନିଜେ ନ ଖାଇ ପଇସା ଖର୍ଚ୍ଚ କରି ଅନ୍ୟ ଗରିବ ଛୋଟ ପିଲାମାନଙ୍କୁ କାହିଁକି ଦେଉଛୁ? ବାପାରେ, ମୋ ପୁଅକୁ ବହୁତ ଭଲ ପାଏ। ପେଟ କାଟି ନିଜର ପୁଅକୁ ମଣିଷ କରିଥିଲି। ମୋ ପୁଅ ତ ମୋତେ ଏଠି ଆଣି ମିଛ ବାହାନା ଦେଖେଇ ଛାଡ଼ିଗଲା। ସେଥିପାଇଁ ଏଠି ଘରେ ଖଣ୍ଡେ କରି ରହୁଛି ରେ ବାପା। ପୁଅ ବୋଉଙ୍କ ଗୋଇଠା ଖାଇବା ଭିତରୁ ସେ ହୋଟେଲର ଅଇଁଠା ପତ୍ର ଭାରି ସୁଆଦିଆ। ପୁଅ ସିନା ମୋର ହେଲାନି, ହେଲେ ମୁଁ ସେ ଛୋଟ ଛୁଆଙ୍କ ଭୋକି ଦେଖି ସମ୍ଭାଳି ପାରେ ନା। ମୋ ପୁଅକୁ ଯେମିତି ପେଟ କାଟି ପୋଷିଥିଲି, ଏମାନଙ୍କୁ ବି ଦିନେ ସେମିତି ବଡ଼ କରିବି। ଏମାନେ ମୋତେ ଘରୁ ତଡ଼ିଦେବେ ତ, ସେମିତି ଭାବନା ମୋ ପାଖରେ ନାହିଁ ରେ ବାପା। ବୁଢ଼ୀ ଏମିତି କେତେ କଥା କହି ଚାଲିଥାଏ। ମୁଁ କିନ୍ତୁ ମନେ ମନେ ଭାବୁଥାଏ, ଏ ନାରୀ କ'ଣ ଅବଳା, ଦୁର୍ବଳ ହୋଇପାରେ? ସତରେ ନାରୀର ଏ ସ୍ୱୟଂ ସହା ଆଉ ଶକ୍ତି ସ୍ୱରୂପିଣୀ ରୂପକୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଯିଏ ନିଜେ ପେଟ ମାରି ପୁଅର ପେଟକୁ ଭରିଦିଏ, ତାକୁ ଦୁନିଆରେ ହତାଦାର କରନ୍ତି କାହିଁ? ମା ଏମିତି ଗୋଟେ ନାଁ, ଯାହା ଦୁନିଆରେ ଖୋଜିଲେ ପାଇବ ନାହିଁ। କେତେ ମା ଏଠି ମାଡ଼ ଖାଇ ଯାଆନ୍ତି ସହି, ପୁଅକୁ ଦିନେ ନ ଦେଖିଲେ ହୋଇଯାଆନ୍ତି ଭାଇ। ସେ ପରା ଜନ୍ମ କଲା ମା, ତାକୁ ଏତେ ଦୁଃଖ ଏ ପୁଅମାନେ ଦିଅନ୍ତି କ'ଣ ପାଇଁ? ପେଟ କାଟି ତାର ଯତ୍ନ କରିଥାଏ ତୁମକୁ, ବୁଢ଼ୀ କାଳେ କଷ୍ଟ ଦେଇ ଠେଲି ଦେଉଛ ମରଣ ମୁହଁକୁ।